ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଏହା ଏକ ପୌରାଣିକ କାହାଣୀ। କୁବେର ତିନି ଲୋକରେ ସବୁଠାରୁ ଧନୀ ଥିଲେ। ଦିନେ ସେ ଭାବିଲେ ଯେ ଆମର ଏତେ ଧନ ଅଛି, କିନ୍ତୁ ଏହା ବିଷୟରେ ଖୁବ୍ କମ୍ ଲୋକ ଜାଣନ୍ତି। ତେଣୁ ସେ ନିଜର ଧନ ପ୍ରଦର୍ଶନ କରିବାକୁ ଏକ ବିଶାଳ ଭୋଜି ଆୟୋଜନ କରିବାକୁ ଚିନ୍ତା କଲେ। ତିନୋଟି ଲୋକର ସମସ୍ତ ଦେବତା ଏଥିରେ ନିମନ୍ତ୍ରିତ ହୋଇଥିଲେ। ଭଗବାନ ଶିବ ତାଙ୍କର ଆରାଧ୍ୟ ଦେବତା, ତେଣୁ ସେ ଆଶୀର୍ବାଦ ପାଇବା ପାଇଁ କୈଳାସରେ ପହଞ୍ଚି କହିଲେ, ପ୍ରଭୁ, ଆଜି ମୁଁ ତିନି ଲୋକ ମଧ୍ୟରେ ସବୁଠାରୁ ଧନୀ। ଏସବୁ ତୁମର ଅନୁଗ୍ରହର ଫଳାଫଳ। ମୁଁ ମୋ ବାସଭବନରେ ଏକ ଭୋଜି ଆୟୋଜନ କରିବାକୁ ଯାଉଛି। ଦୟାକରି ଆପଣଙ୍କର ପରିବାର ସହିତ ଭୋଜିରେ ଆସନ୍ତୁ। ଭଗବାନ ଶିବ କୁବେରଙ୍କର ମନର ଅହଙ୍କାରକୁ ବୁଝି ସାରିଥିଲେ। ତେଣୁ ସେ କହିଲେ, ମୁଁ ବୃଦ୍ଧ ହୋଇଯାଇଛି, ମୁଁ କୌଣସି ସ୍ଥାନକୁ ଏବେ ଯାଉନାହିଁ। କୁବେର ବହୁତ ରାଗିଗଲେ ଏବଂ ପ୍ରଭୁ ଶିବଙ୍କୁ ଗାଳି ଦେବାକୁ ଆରମ୍ଭ କଲେ ଏବଂ ପୁଣି କହିଲେ, ପ୍ରଭୁ, ତୁମ ବିନା ମୋର ପୁରା ଘଟଣା ନଷ୍ଟ ହୋଇଯିବ। ତାପରେ ଭଗବାନ ଶିବ କହିଲେ, ଗୋଟାଏ ଉପାୟ ଅଛି। ମୁଁ ମୋର ସାନ ପୁଅ ଗଣପତିଙ୍କୁ ତୁମର ଭୋଜିରେ ଯିବାକୁ କହିବି। କୁବେର ସନ୍ତୁଷ୍ଟ ହୋଇ ଫେରି ଆସିଲେ। ନିର୍ଦ୍ଦିଷ୍ଟ ସମୟରେ କୁବେର ଏକ ମହାନ ଭୋଜିର ଆୟୋଜନ କରିଥିଲେ। ତିନି ଲୋକର ପ୍ରଭୁମାନେ ପହଞ୍ଚିଥିଲେ। ଶେଷରେ ଗଣପତି ଆସି କହିଲେ, ମୁଁ ବହୁତ ଭୋକିଲା, ଖାଦ୍ୟ କେଉଁଠାରେ ଅଛି? କୁବେର ସେମାନଙ୍କୁ ଏକ କୋଠରୀକୁ ନେଇଗଲେ, ଯାହା ଖାଦ୍ୟରେ ସଜା ଯାଇଥିଲା। ଏକ ସୁନା ଥାଳିରେ ଖାଦ୍ୟ ପରିବେଷଣ କରାଯାଉଥିଲା। କିଛି କ୍ଷଣ ମଧ୍ୟରେ ପରିବେଷିତ ସମସ୍ତ ଖାଦ୍ୟ ସମାପ୍ତ ହୋଇଯାଉଥିଲା। ଦ୍ୱିତୀୟ ଥର ପାଇଁ ଖାଦ୍ୟ ପୁନଶ୍ଚ ପରିବେଷଣ କରାଯାଇଥିଲା, କିନ୍ତୁ ଭଗବାନ ଗଣପତି ତାହା ମଧ୍ୟ ଖାଇସାରିଥିଲେ। ବାରମ୍ବାର ଖାଦ୍ୟ ପରିବେଷଣ କରାଯାଉଥିଲା ଏବଂ କିଛି ସମୟ ମଧ୍ୟରେ ଗଣେଶ ପ୍ରଭୁ ଏହାକୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିଦେଉଥିଲେ। ଅଳ୍ପ ସମୟ ହଜାର ହଜାର ଲୋକଙ୍କ ପାଇଁ ପ୍ରସ୍ତୁତ ଖାଦ୍ୟ ସମାପ୍ତ ହେଲା, କିନ୍ତୁ ଭଗବାନ ଗଣପତିଙ୍କ ପେଟ ପୂର୍ଣ୍ଣ ହେଲା ନାହିଁ। ସେ ରୋଷେଇ ଘରେ ପହଞ୍ଚି ସେଠାରେ ରଖାଯାଇଥିବା ସମସ୍ତ କଞ୍ଚାମାଲ ଖାଇଲେ, ତଥାପି ତାଙ୍କର କ୍ଷୁଧା ଦୂର ହେଲା ନାହିଁ। ଯେତେବେଳେ ସବୁକିଛି ସମାପ୍ତ ହେଲା, ଗଣପତି କୁବେରଙ୍କୁ କହିଲେ, ଯେତେବେଳେ ତୁମର ମୋତେ ଖାଇବା ଯେତେବେଳେ ତୁମର ମୋତେ ଖାଇବାକୁ ଦେବା ପାଇଁ କିଛି ନଥିଲା, ତେବେ ତୁମେ ମୋତେ କାହିଁକି ନିମନ୍ତ୍ରଣ କଲ? ଏହି ସମୟରେ କୁବେରଙ୍କର ଅହଙ୍କାର ଭାଙ୍ଗି ଯାଇଥିଲା। ତେଣୁ ସାଙ୍ଗମାନେ, ଆମେ ଜୀବନରେ କେବେ ହେଲେ ଅହଙ୍କାର କରିବା ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଏବଂ ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ହିନ୍ଦ।